ଯୋଜନାକୁ ନେଇ ବିଧାନସଭା ଷ୍ଟାଣ୍ଡିଂ କମିଟିରେ ଉଦ୍ବେଗ। ମେଣ୍ଟେନାନ୍ସ ପାଇଁ ବିଜୁଳି କାଟ ହେଉଥିବା କହିଲେ ଶକ୍ତି ସଚିବ। କେବଳ ସକାଳେ ହିଁ ମେଣ୍ଟେନାନ୍ସ କାମ କରିବାକୁ ଷ୍ଟାଣ୍ଡିଂ କମିଟିର ତାଗିଦ। ଅତ୍ୟଧିକ ବିଲ୍ ସମସ୍ୟାର ସମାଧାନ ଲାଗି ବିଜୁଳି ଅଦାଲତ କରିବାକୁ ପରାମର୍ଶ। କେଉଁଠି ଘଣ୍ଟା ଘଣ୍ଟା ଧରି ବିଜୁଳି କାଟ ତ ଆଉ କେଉଁଠି ବିନା ବ୍ୟବହାରରେ ହଜାର ହଜାର ଟଙ୍କାର ବିଜୁଳି ବିଲ୍। ଦେଖନ୍ତୁ, ଏ ହେଉଛନ୍ତି ରାୟଗଡ଼ା ଖାଣ୍ଡିସୁ ଗ୍ରାମର ପିରିସିକା ଯୁଗୁ, ଟାଟା ପାୱାରର ଜଣେ ବିଦ୍ୟୁତ ଉପଭୋକ୍ତା। ତାଙ୍କ ଅଭିଯୋଗ, ଘରେ କେବଳ ପାଞ୍ଚ ୱାଟ୍ର ତିନୋଟି ବଲ୍ବ ସହ ଗୋଟିଏ ପଙ୍ଖା ବୁଲୁଥିବା ବେଳେ ମାସକୁ ବିଲ୍ ଶହେ ଟଙ୍କା ଭିତରେ ରହେ। ମାତ୍ର ଆଠ ମାସରୁ ନଅ ମାସ ହେବ ତାଙ୍କୁ କୌଣସି ବିଲ୍ ଦିଆଯାଇ ନାହିଁ। ଏବେ ଏକ ସଙ୍ଗରେ ଦୁଇ ଲକ୍ଷ ବାର ହଜାର ଟଙ୍କାର ବିଲ୍ ଆସିଛି। ହେଲେ ଗରିବ ଯୋଗୁଁ ଏତେ ଟଙ୍କା ଦେବା ଲାଗି ଅସମର୍ଥ ଥିବାରୁ ଚିନ୍ତାରେ ପଡ଼ିଛନ୍ତି। ସେପରି ଅନ୍ୟ ଏକ ଘଟଣାରେ ମହେଶ ଚୌଧୁରୀ ବିଜୁଳି ବ୍ୟବହାର କରିନଥିଲେ ବି ତାଙ୍କୁ ଆସିଛି ଚାରି ହଜାରରୁ ଉର୍ଦ୍ଧ୍ୱ ଟଙ୍କାର ବିଲ୍। ଏ ଦୁଇ ଲକ୍ଷ ବାର ହଜାର ଟଙ୍କା ବୋଲେ କୋଉଠୁ ବାନ୍ଧିବ ଆଜ୍ଞା? ଆମ ମାନେ ଆଜ୍ଞା ସକାଳେ ସକାଳେ ଯାଉଛି କୁଆଡ଼େ ଡଙ୍ଗରକୁ ହେଲେ ସେଆଡ଼େ ଫସଲ ଚାଷ କରି ଖାଇବୁ, ସେଇଟା ଗୋଟେ ଆସିକି ବଲ୍ବ କେତେଟା ଜଲେଇ ଦେଉଛି ଆଜ୍ଞା, ସେତେ ପଇସା ନେଉଛି। ସେପଟେ ସମଗ୍ର ରାଜ୍ୟରୁ ଆସୁଥିବା ଏପରି ଅନେକ ଅଭିଯୋଗକୁ ନେଇ ଆଜି ବିଧାନସଭା ଶକ୍ତି ବିଭାଗ ସମ୍ପର୍କିତ ଷ୍ଟାଣ୍ଡିଂ କମିଟି ଉଦ୍ବେଗ ପ୍ରକାଶ କରିଥିଲେ। ଜିଲ୍ଲା ସ୍ତରରେ ଡିଇସି ବୈଠକ ଓ ବିଜୁଳି ଅଦାଲତ କରି ସମସ୍ୟାର ସମାଧାନ କରିବାକୁ ପରାମର୍ଶ ଦେଇଛି ଷ୍ଟାଣ୍ଡିଂ କମିଟି। ହେଲେ ଟାଟା ପାୱାରର ଯୁକ୍ତି, ବିଲ୍ରେ କିଛି ବେନିୟମ କାମ ହେଉନାହିଁ। ଲୋକଙ୍କର ଯେଉଁ ବିଲ୍ ଡିସ୍ପ୍ୟୁଟ୍ ଗୁଡ଼ାକ ରହୁଛି ସେଇଟା ବହୁତ ପ୍ରୋବ୍ଲେମ୍ ରହୁଛି। ଅଧିକା ବିଲ୍ କାହାର ପଳେଇ ଆସୁଛି, ଆଗରୁ ବିଜୁଳି ଅଦାଲତ ମାଧ୍ୟମରେ ସେଗୁଡ଼ାକ କରାଯାଉଥିଲା, ତା ଉପରେ ଆଲୋଚନା ହେଲା। ଏବେ କଲେକ୍ଟରମାନଙ୍କୁ ପୁଣି ଆଉ ଥରେ ତାକୁ ଆକ୍ଟିଭେଟ୍ କରିବା ପାଇଁ ଡିସି ଯେଉଁ ଆମର ଜିଲ୍ଲା ସ୍ତରୀୟ ରହୁଛି ଡିସି ମିଟିଂ, ସେଇ ମିଟିଂରେ ଗୁଡ଼ା ସର୍ଟ ଆଉଟ୍ କରାଯିବ। ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ରେଗୁଲେଟେଡ୍ ବିଜନେସ୍ ହେ, ଇସମେ ଜିତନା ବି ଟାରିଫ ସେଟ୍ କରତେ ହେଁ ରେଗୁଲେଟର, ହମ ଉସପେ ଉପର ଏକ ପଇସା ବି ଏକ୍ସଟ୍ରା ବି ନେଇ ଲେ ସକତେ, କମ୍ ବି ନେଇ ଲେ ସକତେ। ଟାଟା କମ୍ପାନୀ ଏସା କୁଛ ବି ନେଇ କରେଗା କଭି ବି, ଜିସକେ ଚଲତେ କିସି କା କୋଇ ଅନଏଥିକାଲ କାମ ହୋ ୟା ସପୋର୍ଟ କରେ। ଅର ଏପଟେ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ପରେ ବି ରାଜ୍ୟରେ ଘଣ୍ଟା ଘଣ୍ଟା ଧରି ବିଜୁଳି କାଟକୁ ନେଇ ଷ୍ଟାଣ୍ଡିଂ କମିଟି ବିରକ୍ତି ପ୍ରକାଶ କରିଛି। ଶକ୍ତି ସଚିବ କହିଛନ୍ତି ବିଜୁଳି ସଙ୍କଟ ପାଇଁ ନୁହେଁ, ବରଂ ମେଣ୍ଟେନାନ୍ସ ଓ କ୍ୟାପିଟାଲ ୱାର୍କ ପାଇଁ ହେଉଛି ପାୱାର କଟ୍। ତେବେ ଆଗକୁ ମେଣ୍ଟେନାନ୍ସ କାମ କେବଳ ସକାଳ ସମୟରେ କରି ବାକି ସମୟ ତକ ବିଜୁଳି ଅନବରତ ଦେବାକୁ ନିର୍ଦ୍ଦେଶ ଦେଇଛି ଷ୍ଟାଣ୍ଡିଂ କମିଟି। ପାୱାର କଟ୍ ହବ, କିନ୍ତୁ କୁହାଯାଇଛି ଯେ ଖରାଦିନେ ଯେହେତୁ ବହୁତ ସମସ୍ୟା ହେଉଛି, ବର୍ତ୍ତମାନ ପରୀକ୍ଷା ସବୁ ଚାଲିଛି, ସେଥିପାଇଁ ପାୱାର କଟ୍ ନ କରିବା ପାଇଁ ଆଜି ତାଙ୍କୁ ଷ୍ଟ୍ରିକ୍ଟଲି। ତେବେ ଦେଖିବାକୁ ବାକି ରହିଲା ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶକୁ ମାନୁନଥିବା ବିଦ୍ୟୁତ ବିତରଣକାରୀ ସଂସ୍ଥା ବିଧାନସଭାର ଷ୍ଟାଣ୍ଡିଂ କମିଟିର ନିର୍ଦ୍ଦେଶକୁ କେତେ ଦୂର ଗ୍ରହଣ କରୁଛି। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।